ଜୟ ଜଗନ୍ନାଥ। ଜୀବନ ଭିତରେ ଏହି ସବୁ କାର୍ଯ୍ୟ କେବେ ମରିଗଲେ ବି କରନ୍ତୁ ନାହିଁ। ଅର୍ଥାତ୍ ଏତେ କଷ୍ଟ ଭିତରେ ଥାଇ ମଧ୍ୟ ଆପଣ ଏସବୁ କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ପ୍ରଥମତଃ, କେବେ ବାରମ୍ବାର କାହା ଘରକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସମ୍ମାନ ହାନି ହେବ। ଯେଉଁଠି ଶ୍ରଦ୍ଧା ନାହିଁ, ସେ ସ୍ଥାନକୁ ପରିତ୍ୟାଗ କରନ୍ତୁ। ଦେଖୁ ଦେଖୁ ଯଦି ଆପଣଙ୍କୁ କେହି ଖୁସି ହେଉନାହାନ୍ତି, ସେ ସ୍ଥାନକୁ ଯିବାର ଆବଶ୍ୟକତା ମଧ୍ୟ ନାହିଁ। ଖାଲି ସେତିକି ନୁହେଁ, କାହା ଆଗରେ ଭଲ ହେବା ପାଇଁ କାହାର ଚୁଗୁଲି କେବେ ବି କରନ୍ତୁ ନାହିଁ, ବରଂ ସମୟ ଆସିବ ଆପଣଙ୍କ ଚୁଗୁଲି ଅନ୍ୟମାନେ ହିଁ କରିବେ। ସେତିକି ନୁହେଁ, ସମ୍ମାନ ମାଗିଲେ ମିଳେ ନାହିଁ। ତ ସମ୍ମାନ ମାଗିଲେ ମିଳେ ନାହିଁ, ବରଂ ଆମେ କାମ ଏମିତି କରିବା ଦରକାର ଯେଉଁଥିପାଇଁ ଆମକୁ ସମ୍ମାନ ମିଳିବ। ତ ସେଥିପାଇଁ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି। ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ତେଣୁ ସମ୍ମାନ ନିଜ ନିଜ କର୍ମରୁ ମିଳିଥାଏ। ତେଣୁ କର୍ମ ଏମିତି କରିବା ଦରକାର ଯେଉଁଥିପାଇଁ ଆମକୁ ଲୋକମାନେ ସମ୍ମାନ ନିହାତି ଦେବେ। ସମ୍ମାନ ଖୋଜି ଖୋଜି ତୁମ ପାଖକୁ ଆସିବ ଯଦି କର୍ମ ଠିକ ରହିବ। ଆବଶ୍ୟକ ଠାରୁ ଅଧିକ କାହା ସହ କଥାବାର୍ତ୍ତା ମଧ୍ୟ କରନ୍ତୁ ନାହିଁ। ସବୁବେଳେ କାହା ପାଇଁ ମଧ୍ୟ ଆଭେଲେବୁଲ ରୁହନ୍ତୁ ନାହିଁ। ନିଜେ ଯେ ଡାକିଦେଲା, ଶସ୍ତା ହେଇଯିବେ ଆପଣ। ତା ସହିତ ନିଜର ଦୁର୍ବଳତା କାହା ଆଗରେ କହନ୍ତୁନି, କାହିଁକି ନା ଆପଣ ଯାହା ଆଗରେ ଦୁର୍ବଳତା କହିବେ, ସମୟ ଆସିବ ସେଇ ଲୋକ ଆପଣ ଦୁର୍ବଳତାର ଫାଇଦା ଉଠେଇବ। ଖାଲି ସେତିକି ନୁହଁ, ସମ୍ପର୍କୀୟ କିମ୍ବା ଅନ୍ୟ ଘରେ ଅନେକ ଦିନ ରହିଲେ କି ନିଜ ସମୟ, ସମ୍ମାନ ଆଉ ନଷ୍ଟ କରନ୍ତୁ ନାହିଁ। ଆଉ କାହାଠୁ ମଧ୍ୟ ବୃଥାରେ ଆପଣ ଧାର ଉଧାର ମାଗି ଆପଣ ସଠିକ ସମୟରେ ନ ଫେରିଲେ ମଧ୍ୟ ଆପଣଙ୍କ ସମ୍ମାନ ନଷ୍ଟ ହେଇଯାଏ। ତେଣୁ ଧାର ଉଧାର କଲାବେଳେ, ଋଣ କଲାବେଳେ ସେତେବେଳେ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ଅଛି। ଯଦି ଆପଣ ସମୟ ପୂର୍ବରୁ ଯଦି କାହାର ପଇସା ଫେରେଇ ପାଇବାର ଅବସ୍ଥା ନାହିଁ, ଆପଣ ଋଣ ମଧ୍ୟ କରନ୍ତୁ ନାହିଁ। ନହେଲେ ସମୟ ଆସିବ, ଆପଣଙ୍କ ମାନ ସମ୍ମାନ ଯିବ, ଆପଣଙ୍କୁ ମଧ୍ୟ ଅନେକ ଲୋକ ଅନେକ ନିନ୍ଦା କରିବେ। ତ ପ୍ରଥମ ଯାହା ଆମେ କହିଲୁ, ବାରମ୍ବାର କାହା ଘରକୁ ଯାଆନ୍ତୁ ନାହିଁ, ଯେଉଁଠି ଶ୍ରଦ୍ଧା ନାହିଁ ସେଠି ରୁହନ୍ତୁ ନାହିଁ, କାହା ଘରେ ଚୁଗୁଲି କରି ନିଜେ ଭଲ ହେବା ପାଇଁ କାହା ଆଗରେ ଚୁଗୁଲି କରନ୍ତୁ ନାହିଁ, ପର କଥା ପର ନିନ୍ଦା କରନ୍ତୁ ନାହିଁ। ତା ସହିତ ସମ୍ମାନ ମାଗିଲେ ମିଳେ ନାହିଁ, ତେଣୁ କର୍ମ ଠିକ ରଖନ୍ତୁ, ଯାହାଦ୍ୱାରା ସମ୍ମାନ ଆପଣଙ୍କ ପାଖକୁ ଆସିବ। ଆବଶ୍ୟକ ଠାରୁ ଅଧିକ କାହା ସହ କଥାବାର୍ତ୍ତା କରନ୍ତୁ ନାହିଁ। ନିଜର ଦୁର୍ବଳତା କାହା ଆଗରେ କହନ୍ତୁ ନାହିଁ। ସମ୍ପର୍କୀୟ ଅନ୍ୟ ପାଖରେ ଘରେ ଅନେକ ଦିନ ରହନ୍ତୁ ନାହିଁ। ଆଉ ନିଜ ବନ୍ଧୁବାନ୍ଧବ ଠାରୁ କେବେ ଉଧାର ଆଣନ୍ତୁ ନାହିଁ, ଋଣ କରନ୍ତୁ ନାହିଁ। ସମୟ ଆସିବ, ସମ୍ପର୍କ ପଇସା ଯୋଡ଼େ ଆଉ ପଇସା ନଷ୍ଟ କରିଦିଏ। ଆଉ ପଇସା ବି ଏମିତି ଏକ ଜିନିଷ, ଯାହା ପାଖରେ ନଥାଏ ତାକୁ କେହି ଚିହ୍ନନ୍ତି ନାହିଁ, ଯାହା ପାଖରେ ଅଧିକ ହେଇଗଲା ସିଏ ମଧ୍ୟ କାହାକୁ ଚିହ୍ନେ ନା। ଭକ୍ତବନ୍ଧୁ, ସମୟର ସଦୁପଯୋଗ ସହିତ ଧନର ସଦୁପଯୋଗ ଆପଣ ନିହାତି ଭାବରେ କରନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ, ଅନେକ ଶିକ୍ଷା ମିଳିବ ଏଇ ଗୋଟିଏ ଭିଡ଼ିଓ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ, ତାହା ମଧ୍ୟ ଆପଣ ପ୍ରମାଣ କରିଛନ୍ତି ସବସ୍କ୍ରାଇବ କରି, କାହିଁକି ନା 3,12,000 ସବସ୍କ୍ରାଇବର ଆମ ସହିତ ଯୋଡ଼ି ହୋଇଛନ୍ତି ଭକ୍ତବନ୍ଧୁ। ତ ବହୁତ ଖୁସି ଲାଗିଲା। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଦେଖି ସେୟାର କରିବେ। ହୁଏତ ଅନେକ ଲୋକ ଏ କଥାକୁ ଜାଣନ୍ତି ନାହିଁ। ଭକ୍ତବନ୍ଧୁ, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ, ଅସହାୟ, ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ, ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି, ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ, ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।